ଶୀତଳ ଷଷ୍ଠୀର ସାର କଥା। ଶିବ ଆଉ ଶକ୍ତିଙ୍କର ମିଲନକେ ମହାଜାଗତିକ ଆର୍ ଦିବ୍ୟ ମିଲନ ବୋଲି କୁହାଯାଇଥିସି। ଶିବ ସୃଷ୍ଟି ଆଉ ଶାକ୍ତ ସିର୍ଜିନା। ସୃଷ୍ଟି ଆର୍ ସଂହାରର କାରଣ ଭାବେ ଶିବଙ୍କୁ ଭାରତୀୟମାନେ ଆରାଧନା କରସନ୍। ବାକି ଶକ୍ତିଙ୍କର ବିନା ସହଯୋଗ ଥିନ୍ ସୃଷ୍ଟି ପ୍ରକ୍ରିୟା ସମ୍ଭବ ହୁଏ ନାହିଁ। ଶକ୍ତି ଶିବଙ୍କର ପିଣ୍ଡ ଥିନ୍ ମିଳିତ ନାଇଁ ହେବାର ତକ୍ ସର୍ଜନା ସଫଲ ହୁଏ ନାହିଁ। ସେଥିଲାଗି ଆବହମାନ କାଲନୁ ଶକ୍ତି ଆଉ ଶିବଙ୍କର ବିହାକେ ଉତ୍ସବ ରୂପେ ପାଳନ କରୁଛନ୍ ସମସ୍ତେ। ଭାରତୀୟ ଆର୍ କୌଶଲୀୟ ପରମ୍ପରା ଥିନ୍ ଶିବ ପାର୍ବତୀଙ୍କର ବିହାକେ ଶୀତଳ ଷଷ୍ଠୀ ଭାବେ ପାଳନ କରାଯାଇଥିସି। ଇ ନର ପୂର୍ବଜମାନେ ସୋମବଂଶୀମାନେ ଶୈବ ଥିଲେ, ଶିବଙ୍କର ଉପାସକ। ବିଶେଷ କରି ସମ୍ବଲପୁର ସହର, ବରପାଲି ଆଉ ବଲାଙ୍ଗୀର ଆର୍ ପଶ୍ଚିମାଞ୍ଚଳର ଭିନ୍ ଭିନ୍ ଶୈବପୀଠମାନକେ ଶୀତଳ ଷଷ୍ଠୀ ପରବ ମହାଧୁମ୍ଧାମ୍ ଥିନ୍ ପାଳନ ହେଇଥିସି। ଇ ଉତ୍ସବକେ ନେଇକରି କେତେଟା ପ୍ରମୁଖ ବିଷୟକେ ଆସୁନ୍ ଜାନ୍ମା। ତାରକାସୁରକେ ବଧ କରବାର୍ ଲାଗି ଶିବ ବିହା ଅତି ଆବଶ୍ୟକ ବୋଲି ଦେବତାମାନେ ଜାଣିଥିଲେ। ବାକି ସେତେବେଳେ ଶିବ ନିଜର ପହଲା ସିଆନୀ ସ୍ତ୍ରୀ ଦକ୍ଷ କନ୍ୟା ସତୀଙ୍କର ସ୍ୱର୍ଗବାସ ହେଇଯାଇଥିବା ଲାଗି ଗଭୀର ତପସ୍ୟା ଥିନ୍ ବୁଡ଼ି ରହିଥିସନ୍। ଫେର୍ ଖେ ଶିବଙ୍କୁ ଆସକ୍ତ କରବାର୍ ଲାଗି ମହାଶକ୍ତି ହିମାଳୟଙ୍କର କନ୍ୟା ମାନେ ହିମାଳୟଙ୍କର ଝି ରୂପେ ଜନ୍ମ ଗ୍ରହଣ କରସନ୍। ପାର୍ବତୀଙ୍କର କଠୋର ତପସ୍ୟା ଥିଲା ଶିବଙ୍କୁ ବର ଭାବେ ବରଣ କରବାର୍ ଲାଗି। ପରିଶେଷ ଦିନ ପାର୍ବତୀଙ୍କର ତପସ୍ୟା ଥିନ୍ ସନ୍ତୁଷ୍ଟ ହେଇକରି ଶିବ ପାର୍ବତୀଙ୍କୁ ବିହା ହେଇଥିଲେ। ଜେଠ ମାସର ଉଜଲପକ୍ ପଞ୍ଚମୀ ତିଥି ଥିନ୍ ଶିବ ପାର୍ବତୀଙ୍କର ବିହା ସଂଗଠିତ ହେଇଥିବାର ପୌରାଣିକ ମାନ୍ୟତା ରହିଛେ ବୋଲି ସେହିଦିନ ଇ ଦେବଦମ୍ପତିଙ୍କର ବିହା ଉତ୍ସବର ଆୟୋଜନ କରାଯାଇଥିସି। ବିହା ଉତାରୁ ଷଷ୍ଠୀ ତିଥି ଥିନ୍ ହରଗୌରୀଙ୍କର ଯୁଗଲ ମୂର୍ତ୍ତିର ପ୍ରତ୍ୟାବର୍ତ୍ତନ ଶୋଭାଯାତ୍ରାକେ ଶୀତଳ ଷଷ୍ଠୀ ବୋଲି ମନା ହେସି। ଶିବ ଆର୍ ଶକ୍ତି ପୂଜା ସାଙ୍ଗେ ସାଙ୍ଗେ ଭାରତର ବୈଦିକ ଦ୍ରାବିଡ଼ ଆଉ ସବର ପରମ୍ପରାର ସମନ୍ୱୟ ଘଟିଥିବା ଲାଗି ଶୀତଳ ଷଷ୍ଠୀ ଯାତ୍ରା ଥିନ୍ ବହୁତଟେ ସଂସ୍କୃତିର ମିଲନ ଦେଖବାର୍କେ ମିଲ୍ସି। ବରପାଲି ଆର୍ ଦୁସରାଠାନେ ମୁନୁଷ ମେହେଜି ଶିବ ପାର୍ବତୀ ତାରକାସୁର ବାହାରି କରି ଲୁକର ଭିତରେ ଅଭିନୟ କରି ପାଲିଥିସନ୍ ଶୀତଳ ଷଷ୍ଠୀ। ଜେଠର ପରଚଣ୍ଟ ଖରାବେଲେ ଅକ୍ଷି ତୃତୀୟା ଦିନ ଥାଲୁଠା ରୀତିନୁ ପଡ଼ା ପଡ଼ା ବୁଲିକରି ଲୁକର ହିତ ଲାଗି ଚାନ୍ଦା ବରାଲ ମାଗି ମୂଲ ହେଇଥିଲା ଏ ମହାନ ପରମ୍ପରାକେ କୋଟି ନମନ। କୋଶଳାଞ୍ଚଳର ଏ ବିଶ୍ୱପ୍ରସିଦ୍ଧ ଜନମଙ୍ଗଲ ଉଦ୍ଦେଶୀ କାର୍ନିଭାଲକେ ନେଇକରି ଗରବ କରବାର୍କେ କେତିନିଟେ ଉପାଦାନ ଅଛେ। ଶିବ ବିହାକେ ନେଇ ବହୁତ ଚମକଦାର ଆର୍ ଜନଶ୍ରୁତି ରହିଅଛେ। କେତିନି କଥାନି ଶିବ ପୁରାଣ ଆରୁ ଉହ୍ନିଆ ପୁରାଣ ଥିନ୍ ରହିଅଛେ। ବିହା ଆଘନୁ ପାର୍ବତୀଙ୍କର ନିଷ୍ଠା ପରୀକ୍ଷା କରବାର୍କେ ଯାଇକରି ଶିବ ମହା ଭିର୍ ଭିର୍ ନିଆଁ ରୂପ ଧାରଣ କରି ବର ଭେସ୍ଥିନ ଆସିଥିଲେ। ତାଙ୍କର ବିକୃତ ବିକଟାଲ ଆର୍ ବିଭତ୍ସ ବେଶର ବର୍ଣ୍ଣନା କଲସା ଚୌତିଶା ଥିନ୍ ବର୍ଣ୍ଣିତ ହେଇଛି। ବରଯାତ୍ରୀ ଭାବେ ଶିବଙ୍କର ବରାତି ଦଲ ମହାଘୋର ଉଦଣ୍ଡ ଆର୍ ଅଦ୍ଭୁତ ଭାବେ ହିମାଳୟକେ ଢୁକିଥିଲେ। ଭୂତ ପିଶାଚ ଡାକିନୀ ବେତାଲ ନନ୍ଦୀ ଭୃଙ୍ଗୀ ଯକ୍ଷ ଆଉ କିନ୍ନର ମାନେ ବରଯାତ୍ରୀ ଭାବେ ଯାଇଥିବାର୍ ଲାଗି ସେଟା ଗୋଟେ ବିଚିତ୍ର ଶୋଭାଯାତ୍ରା ହେଇଯାଇଥିଲା। ସେଟାକେ ସୁରକ୍ଷା ଭାବେ ଆଜ୍ ବି ଶିବଙ୍କର ବରଯାତ୍ରୀ ଥିନ୍ ଅଦ୍ଭୁତ ଚିତ୍ର ବିଚିତ୍ର ଆଉ ବେଶଭୂଷାର ଦିହିଧାରୀ ଆକାଭୂତ ଶରୀରମାନଙ୍କୁ ଦେଖବାର୍କେ ମିଲ୍ସି। ସମ୍ବଲପୁର ଶୀତଳ ଷଷ୍ଠୀ ଯାତ୍ରା ଲୋକ ପରମ୍ପରା ଆଉ ଶାସ୍ତ୍ରୀୟ ପରମ୍ପରାର ବନେ ମିଶ୍ରଣ ଘଟିଥିସି। ବିହା ଉତ୍ସବ ଥିନ୍ ଲୌକିକ ପରମ୍ପରାର ପ୍ରଭାବ ଏତେ ବେଶି ଯେ ଶିବ ଓ ପାର୍ବତୀ ସାଧା ବର ଆଉ କନିଆ ହେଇଯାଇଥିସନ୍। କୋଶଳାଞ୍ଚଳ ପଶ୍ଚିମାଞ୍ଚଳ ନେ ଇ କିନ୍ନରମାନଙ୍କୁ ବଡ଼ା ସୁନ୍ଦର ନାଁରେ ରଙ୍ଗ ବୋଲି କୁହାଯାଏସି। ବରାତି ଆର୍ ବିହା ଉତ୍ତରର ପ୍ରତ୍ୟାବର୍ତ୍ତନ ନଗରବୁଲା ଶୋଭାଯାତ୍ରା ଥିନ୍ ଇ ରଙ୍ଗ ଇ କିନ୍ନରମାନେ ଜକବକ୍ ସାଙ୍ଗେ ଥିସନ୍।
কোহা যাসি যে শিব পার্বতী বিহাতিন ইমানে নাচলে পায়সন মুক্তি। পার্বতীঙ্কু নিজর ঝি করি বিহা বটাবার নু তার আঘর বছর কনিয়া পিতা মাতাঙ্কর ঘরে গণ্ঠিলি হিটা, ফি বছর শিবঙ্কর লাগি কনিয়া টুকেল নুরা, নির্বন্ধ মেতার আদিবাসী রীতি থিন পতরপিণ্ডি, হিন্দু চলন হলদি মখা, কয়লতা মখা, বরাতি, বিহাবরণ, বিদাকি, ঝি বটা, কান্দি বুবা, দায়কি যৌতুক আও বাকি সবু লোকচার থিন ভরপুরে ই শীতল ষষ্ঠী যাত্রা। বিশ্বাস করা যাসি 400 বছর তলে চুহান রাজা অজিত সিং এই পরম্পরাকে আরম্ভ করেছিলেন। শিব আও শক্তি পরম্পরা সঙ্গে আদিবাসী পরম্পরাকে মিশাই করে এই যাত্রা থিন সবু বর্গর আর গোষ্ঠীর প্রতিনিধিত্ব রয়েছে। জাতি ধরম আও লিঙ্গ ভেদ বৈষম্য এই যাত্রা থিন বিলকুল দেখবারকে নাই মিলে, সভে হেসন একাকার সার্বজনিক। শীতল ষষ্ঠী যাত্রা থিন তৃতীয় লিঙ্গ মাই গণ্ডিয়া কিন্নর মানে শহ শহ সংখ্যা থিন সামিল হইতিছন। শীতল ষষ্ঠী যাত্রা থিন সাদা লোকর বিহামেতার দেব নিমন্ত্রণ, গুয়াগুন্ডা, পতরপেন্ডি, মঙ্গন, গমসন, বরাতি, হাতগণ্ঠি, কন্যাদান আর বিদাকি বাগির বহুত লৌকিক রীতিরিক্মা ভরপুর থিসি। পহলা সম্বলপুরর সামিয়াগুড়ি, ফের পছে নন্দপড়া, ঝাড়ুয়াপড়া, মুদিপড়া, বড়বজার, ঠাকুরপড়ানে জমক থিন আউ দুসরা ছোট বড় সবু মহাদেবগুড়িনে বিহা আউ কেন কেন্তা শীতল ষষ্ঠী শোভাযাত্রা বি হেসি। বরপালি আর বলাঙ্গীর নে বি ধুমধাম থিন মনা হেসি ই শীতল ষষ্ঠী যাত্রাকে। পহলা সম্বলপুরর সামিয়াগুড়ি, ফের পছে নন্দপড়া, ঝাড়ুয়াপড়া, মুদিপড়া, বড়বজার, ঠাকুরপড়ানে জমক থিন আর দুসরা ছোট বড় সবু মহাদেবগুড়িনে বিহা আউ কেন কেন্তা শীতল ষষ্ঠী শোভাযাত্রা বি হেসি। বরপালি আর বলাঙ্গীর নে বড়া ধুমধাম থিন পালন হেসি ই শীতল ষষ্ঠী যাত্রা।